नव दासको गुलीकरी हत्या कराजिबा घटनारे सरकारको टार्गेट करिछि कांग्रेस दलर मुखपात्र सुदर्शन दास कहिछन्ति नवंको हत्या पछरे टप लेभलरे थिबा लोकंक संप्रति थिबा संदेह कराजाउछि एभळी घटना जोगु मुख्यमंत्री दायी एणु प्रथमे गृह विभागरु मुख्यमंत्री इस्तफा दियंतु जणे क्याबिनेट मंत्रीको गृह विभागर कर्मी हत्या करुछि हेले मुख्यमंत्री चुप बोली श्री दास कहिछन्ति କିନ୍ତୁ ଓଡ଼ିଶା ଇତିହାସରେ କେବେ ଏପରି ଘଟିନଥିଲା କ୍ୟାବିନେଟ୍ର ଜଣେ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଓ ତାଙ୍କ ପୋଲିସ ସରକାର ପୋଲିସ ହତ୍ୟା କରେ ଆମେ ଲକ୍ଷ୍ୟ କରୁ ଯେ ସଭାକୁ ଯାଉଛନ୍ତି ଫୁଲମାଳ କରୁଛି ଫୁଲମାଳ କରିକିରି ଓହ୍ଲାଇଲା ବେଳକୁ ତାଙ୍କ ପାଖରେ 3 ଫୁଟ 4 ଫୁଟ ଦୂରରୁ ତାଙ୍କୁ ହତ୍ୟା କରାଯାଉଛି ଏ ହତ୍ୟାକାଣ୍ଡକୁ ବର୍ତ୍ତମାନ ଗୋଟେ ପାଗଳର ହତ୍ୟା ବୋଲିକିରି ଚିତ୍ରିତ କରିବା ଫଳରେ ଆମ ସମସ୍ତଙ୍କୁ ଆଚମ୍ବିତ କରିଛି ମୁଖ୍ୟମନ୍ତ୍ରୀ ତ କହିଲେ ମୁଁ ଆଶ୍ଚର୍ଯ୍ୟ ମୁଁ ଆଚମ୍ବିତ ତାଙ୍କ ମୃତ୍ୟୁରେ ମୁଁ ମଧ୍ୟ ଆଚମ୍ବିତ ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ମୁଣ୍ଡ ଖରାପ ଥିବା ରୋଗୀ ଯାହାକୁ ବର୍ତ୍ତମାନ କୁହାଗଲାଣି ଯେ ତାଙ୍କର ମାନସିକ ଇଏ ହେଉଛି ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।